ମୁକ୍ତିଦାତା ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଏବଂ ଆମର ଏହି ଓଡ଼ିଆ ଡିଭାଇନ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରିୟମାନେ, ପ୍ରିୟମାନେ, ଆଜି ଆମେ ଶିଖିବା ପ୍ରଭୁଙ୍କର ପ୍ରଶଂସା, କେଉଁ ସ୍ଥାନରେ ଆମେ ପ୍ରଭୁଙ୍କର ପ୍ରଶଂସା କରିବା ଉଚିତ, ତାହା ଆଜି ଆମେ ଶିଖିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପୁଣି ଥରେ ଆପଣଙ୍କୁ କହିବାକୁ ଚାହେଁ, ପ୍ରଭୁଙ୍କର ପ୍ରଶଂସା କେଉଁ ସ୍ଥାନରେ କରିବା ଉଚିତ, ତାହା ଆମେ ଆଜିର ଏହି ଭିଡ଼ିଓରେ ଶିଖିବା। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ମୁଁ ଆଜିର ଏହି ଭିଡ଼ିଓରେ ଆଠଟି ପଏଣ୍ଟ ରଖିବାକୁ ଚାହେଁ, ଯାହାକି ପ୍ରଭୁଙ୍କର ପ୍ରଶଂସା କେଉଁ କେଉଁ ସ୍ଥାନରେ କରିବା ଉଚିତ, ତାହା ଆପଣମାନେ ସହଜରେ ପାଇପାରିବେ। ପ୍ରଥମରେ ଆପଣ ପାଇପାରିବେ ଗୀତ ସଂହିତା 22 ଅଧ୍ୟାୟ ତାର 22 ପଦରେ ଲେଖାଯାଏ, ସମାଜ ମଧ୍ୟରେ ଆମେମାନେ ଈଶ୍ୱରଙ୍କର ପ୍ରଶଂସା କରିପାରିବା। ଦ୍ୱିତୀୟରେ ଗୀତ ସଂହିତା 57ର 9 ପଦରେ ଲେଖାଯାଏ, ଗୋଷ୍ଠୀୟମାନଙ୍କ ମଧ୍ୟରେ ଆମେ ପ୍ରଶଂସା କରିପାରିବା। ତୃତୀୟରେ ଗୀତ ସଂହିତା 100 ଗୀତର ତାର 4 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ପ୍ରାଙ୍ଗଣରେ ଆମେମାନେ ପ୍ରଭୁଙ୍କର ପ୍ରଶଂସା କରିପାରିବା। ପଞ୍ଚମରେ ଗୀତ ସଂହିତା 108 ତାର 3 ପଦରେ ଲେଖାଯାଏ, ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ଆମେ ପ୍ରଭୁଙ୍କର ପ୍ରଶଂସା କରିପାରିବା। ଷଷ୍ଠରେ ଗୀତ ସଂହିତା 109 ପର୍ବ ତାର 30 ପଦରେ ଲେଖାଯାଏ, ଲୋକାରଣ୍ୟ ମଧ୍ୟରେ ଆମେ ପ୍ରଭୁଙ୍କର ପ୍ରଶଂସା କରିପାରିବା, ମାନେ ଜନଗହଳି ମଧ୍ୟରେ ଆମେ ପ୍ରଭୁଙ୍କର ପ୍ରଶଂସା କରିପାରିବା। ସପ୍ତମରେ ଗୀତ ସଂହିତା 149ର 1 ପଦରେ ଲେଖାଯାଏ, ଭକ୍ତମାନଙ୍କ ସମାଜରେ ଆମେ ଈଶ୍ୱରଙ୍କର ପ୍ରଶଂସା କରିପାରିବା। ଶେଷରେ ଯାହାକି ଅଷ୍ଟମରେ ଲେଖାଯାଏ, ଗୀତ ସଂହିତା 150ର 1ରେ ସଦାପ୍ରଭୁଙ୍କ ପବିତ୍ର ସ୍ଥାନରେ ଆମେ ପ୍ରଭୁଙ୍କର ପ୍ରଶଂସା କରିପାରିବା। ଆଶା କରେ ପ୍ରିୟମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି କିଛି ଶିଖିପାରିଥିବେ। ପୁଣି ଥରେ ମୁଁ କହି ରଖିବାକୁ ଚାହେଁ, ପ୍ରଭୁଙ୍କର ପ୍ରଶଂସା କେଉଁ ସ୍ଥାନରେ କରିବା ଉଚିତ, ତାହା ବର୍ତ୍ତମାନ ମୁଁ ସଂକ୍ଷେପରେ କହିବାକୁ ଚାହେଁ। ସମାଜ ମଧ୍ୟରେ, ଗୋଷ୍ଠୀମାନଙ୍କ ମଧ୍ୟରେ, ସଦାପ୍ରଭୁଙ୍କ ପ୍ରାଙ୍ଗଣରେ, ପ୍ରାଚୀନମାନଙ୍କ ସଭାରେ, ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ, ଲୋକାରଣ୍ୟ ମଧ୍ୟରେ ଅର୍ଥାତ୍ ଜନଗହଳି ମଧ୍ୟରେ, ଭକ୍ତମାନଙ୍କ ସମାଜରେ, ସଦାପ୍ରଭୁଙ୍କ ପବିତ୍ର ସ୍ଥାନରେ ଆମେ ପ୍ରଭୁଙ୍କର ପ୍ରଶଂସା କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।